ମୁଁ ତ କେବେ ଆପଣଙ୍କୁ ଦେଖିନି, ଆପଣଙ୍କୁ ଚିହ୍ନିନି କି ଜାଣିନି। ସତରେ ଏତେ ଝଡ଼ ପବନରେ ଏତେ ବର୍ଷାରେ ଆପଣ କୋଉଠୁ ଆସିଛନ୍ତି ବନ୍ଧୁ? ହେ ରୂପସୀ, ହଁ ମୁଁ ମଧ୍ୟ ତୁମକୁ ଏଇ ରାଜ ଉଦ୍ୟାନରେ କେବେ ଦେଖିନଥିଲି। ଏଇ ପ୍ରଥମ ଥର ପାଇଁ ମୁଁ ତୁମକୁ ଦେଖୁଅଛି। ମୁଁ ଆସିଥିଲି ମୋ ଗୋଟେ ଲକ୍ଷ୍ୟସ୍ଥଳ କାର୍ଯ୍ୟରେ, ସତରେ ହେଲେ ଏଇ ଝଡ଼ ଝଞ୍ଜା ଶୁଣି ଲୁଚିବା ପାଇଁ ଚାଲି ଆସିଲି ଏଇ ବୃକ୍ଷ ମୂଳକୁ। ହେଲେ ଆସି ହଠାତ୍ ଧକ୍କା ହେଇ ତୁମମାନଙ୍କୁ ସାକ୍ଷାତ କରୁଛି। ଆପଣ ଠିକ୍ କଲେ, ହେଲେ ମୁଁ ତ ଆପଣଙ୍କୁ ଜାଣିନି ବନ୍ଧୁ। କ'ଣ ଆପଣ ଆପଣଙ୍କ ପରିଚୟ ଦେଇପାରିବ? ମୋ ପରିଚୟ ଦରକାର? ହଁ ହେଲେ ମୁଁ ତ ମୋ ପରିଚୟ କହିଦେବି। ମୋ ପରିଚୟ ଶୁଣି ସାରିଲା ପରେ ତମେ କ'ଣ ତମ ପରିଚୟ ଦେଇପାରିବ? ମୋ ପରିଚୟ? ହଁ, ତମ ପରିଚୟ। ଆପଣ ଯେତେବେଳେ ଆପଣଙ୍କ ପରିଚୟ ଦେବେ ମୁଁ ମଧ୍ୟ ନିଶ୍ଚୟ ଆପଣଙ୍କୁ ମୋ ପରିଚୟ ଦେଇଦେବି। ସତରେ? ହଁ ତାହେଲେ ମୁଁ ମୋ ପରିଚୟ କହିଦେଉଛି, ମନ ଧ୍ୟାନ ଦେଇକି ଶୁଣିନି। ଠିକ୍ ଅଛି ତାହେଲେ। ହେ ରୂପସୀ, ମୋ ଘର ହେଉଛି ଏଇ କାଞ୍ଚନ ଗଡ଼ ରାଜ୍ୟରେ ମୋ ଘର ଅବସ୍ଥିତ। ଏଇ କାଞ୍ଚନଗଡ଼? ହଁ। ଆଚ୍ଛା, ଆଉ ମୋ ପିତାଙ୍କ ନାମ ହେଉଛି ମହାରାଜା ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼? ହଁ। ତାପରେ ମୋ ନାମ ହେଉଛି ରାଜକୁମାର ଶରତ। ସତରେ କ'ଣ ଆପଣଙ୍କ ନାଁ ଶରତ? ସତ କହୁଛନ୍ତି ନା? ହଁ, ମୋ ନାମ ଶରତ। ତାହେଲେ ମୋ ନାମ ଶୁଣି ଏମିତି ଚମକି ପଡ଼ିଲା ଯେ, ଆରେ ବାବା, ମୋ ନାମ ଶରତ। ଆଉ ମୁଁ ଆସିଥିଲି ମୋ ଛୋଟବେଳର ସାଥୀ ପଲ୍ଲବୀକୁ ଖୋଜିବା ପାଇଁ। ଆପଣଙ୍କ ପଲ୍ଲବୀ ଖୋଜିବା ପାଇଁ ଆସିଥିଲେ? ହଁ। ଏ ସତ କହୁଛନ୍ତି ଆପଣଙ୍କ ନାଁ ଶରତ ନା? ଆରେ ବାବା, ମୁଁ କ'ଣ ମୋ ନାଁ ମିଛ କହିବି କି? ମୋ ନାଁ ଶରତ। ଶରତ ସତରେ? ହେଲେ ବନ୍ଧୁ, ମୁଁ ହେଲେ? ଯେତେବେଳେ ଆପଣଙ୍କ ପରିଚୟ ପାଇସାରିଛି, ଆଚ୍ଛା, ଏବେ ଶୁଣନ୍ତୁ ମୋ ପରିଚୟ। କୁହ ଶୁଣିବ? କୁହ ତମ ପରିଚୟ। ମୁଁ ଶୁଣି ନେଉଛି ମନ ଧ୍ୟାନ ଦେଇକି। ଠିକ୍ ଅଛି। ହୋ ଆ ଲା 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 ଲା। ଆଚ୍ଛା, ତାହେଲେ ତମ ନାମ ପଲ୍ଲବୀ? ପଲ୍ଲବୀ। କି ଚମତ୍କାର! କ'ଣ ହେଲା ଯେ? ତମ ପରିଚୟ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ସତରେ? ତାପରେ ଆଗକୁ କ'ଣ ଅଛି ଶୁଣିବା? ଆଗକୁ ସଖୀ ଚାରି
ପରିଚୟ। ଆଚ୍ଛା ଏ ଶରତ ମୁଁ ହେଉଛି ତୁମର ସେ ଛୁଆ ଦିନ ସାଥୀ ପଲ୍ଲବୀ। ତମେ ହଉଛ ମୋର ଛୁଆ ଦିନର ସାଥୀ ପଲ୍ଲବୀ। ହଁ ଆରେ କଣ ହେଲା ଟିକେ ଲାଜ ଲାଗୁନି? ମାନେ ଏଇ ମୁଁ ପ୍ରଥମେ ମୋ ପରିଚୟ ଦେଇଦେଲି ବୋଲି ଆଉ ମୁଁ ମୋ କେଉଁ କାର୍ଯ୍ୟ ପାଇଁ ଆସିଛି ତାହା କହିଦେଲି ବୋଲି ତମେ ନିଜକୁ ତମ ନାମ ବଦଳାଇ ନିଜକୁ ନିଜ ପଲ୍ଲବୀ କହି ହଉଛ। ଏ ଆଉ ମୁଁ ସତ କହୁଛି କଣ ମୁଁ ସତ? ହେଉଛି ପଲ୍ଲବୀ। ଏ ଯାଅ ମ ତମ ସାମନାରେ ଗୋଟିଏ ସୁନ୍ଦରିଆ ପୁଅ ପିଲା ପାଇଁ ନିଜ ପ୍ରେମ ଜାଲରେ ଫସେଇବା ପାଇଁ ନିଜ ନାଁକୁ ବଦଳାଇ ଦେଇ ପଲ୍ଲବୀ କହୁଛ। ହେ ଭଗବାନ ଆରେ ବାବା ମୁଁ ମୁଁ ସତ କହୁଛି। 4-5 ଦିନ ହେଲା ପଲ୍ଲବୀକୁ ଖୋଜୁଛି ଏ ପର୍ଯ୍ୟନ୍ତ ପାଇନି। ଆଉ ଏମିତି କଣ ହଠାତ୍ ସାକ୍ଷାତ ହେଇଯିବ? ସତରେ କଣ ତୁମ ପଲ୍ଲବୀକୁ ତୁମେ ଚିହ୍ନି ପାରୁନ? ଆରେ ହଁ ମୋ ପଲ୍ଲବୀ ତମ ଭଳି ହେଇନଥିବ ବୁଝିଲ। ମୁଁ ଜାଣିଛି ତାକୁ ମୁଁ ସାକ୍ଷାତ କରିନି ହେଲେ ମୋ ସ୍ୱପ୍ନ ରାଜକୁମାରକୁ ମୁଁ ସ୍ୱପ୍ନରେ ଦେଖିଛି। ତାର ଆଖିଟା ମୃଗା ନଅଳି ଭଳି ହେଇଥିବ, ତା ଓଠଟା ଗୋଲାପର ପଙ୍ଖୁଡ଼ି ଭଳି ହେଇଥିବ, ଆଉ ତା ଚେହେରାଟା ପୂର୍ଣ୍ଣିମାର ଚାନ୍ଦ ଭଳି ହେଇଥିବ। ଆଉ ତମର ତ କଣ କହିବି? ଆରେ ନ କହିଲେ ଭଲ ହେବ ବୁଝିଲ। ସତରେ ସତରେ କଣ ମୁଁ ଦେଖିବାକୁ ଏତେ ଖରାପ ଦେଖାଯାଉଛି? ଆରେ ବାବା ମୁଁ ଖରାପ ବୋଲୁନି ହେଲେ ମୁଁ ତାକୁ ଛୋଟବେଳୁ ମୋ ହୃଦୟରେ ମୋ ପଲ୍ଲବୀକୁ ଜାଗା ଦେଇଛି। ତମକୁ ମୁଁ ଭଲ ପାଇପାରିବିନି ବୁଝିଲ। ଏ ସର ରସିକ ମୋର ଗ ରାଜକୁମାର ସତେ ଦିଶୁଛ କେଡ଼େ ସୁନ୍ଦର, ତତେ ଲାଗୁଛ ଭାରି ସୁନ୍ଦର, ମତେ ମନା ନାହିଁ କର ବୀର, ଆସିଛୁ ଦିଅ ଗାଲେ ମୋର। ରସିକ ମୋର ଗ ରାଜକୁମାର ରସିକ ମୋର ଗ ରାଜକୁମାର ସତେ ଦିଶୁଛ କେଡ଼େ ସୁନ୍ଦର, ସତେ ଲାଗୁଛ ଭାରି ସୁନ୍ଦର, ମତେ ମନା ନାହିଁ କର ବୀର, ଆସିଛୁ ଦିଅ ଗାଲେ ମୋର। ମନା ନାହିଁ କର ବୀର, ଦିଅ ଗାଲେ ନା କାହିଁକି ଅବୁଝାଉଛ କହିଲ? କାହିଁକି ଅବୁଝାଉଛ କହିଲ ମାନେ? ଆରେ ମୁଁ ତମକୁ ବିଶ୍ୱାସ କରିତ ମୋ ପଲ୍ଲବୀ ବୋଲିକି କାହିଁକି ଜବରଦସ୍ତି ମୋ ପଲ୍ଲବୀ ଭଲ ପାଉ କହୁଛ? ସୀମା ମୁଁ କେମିତି ବୁଝେଇବି କିଛି ଜାଣିପାରୁନି। ଯୌବନଟା ଚହଲି ଯାଉଛେ ସେଇ ଗସୁଲା ସତରା ଫୁଲର ବିନେ ମୋର କେନ୍ତା ଖୁସି ଗଧୀରା ପ୍ରେମ ହେଇଯାଇଛି। ପ୍ରେମ ହେଇଛି? ଏ ମତେ ମନା ନାହିଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାହିଁ କର ବୀର, ଚୁମି ଦିଅ ଗାଲେ ମୋର।
ସତରେ ନା ତମେ ମାନିବନି ନା ମୁଁ ଜମାରୁ ମାନିନି ବୁଝିଲ ସତରେ ଏଇ ହଁ ତମ ସହିତ ପ୍ରେମରେ ପାଗଳ ହେଇଯାଇଛ ବୁଝିଲ ଆଚ୍ଛା ଆଉ ତମକୁ ଯଦି ବୟସ ଏତେ ଉଛୁଲି ପଡ଼ିଛୁ ହଁ ପ୍ରେମ କରିବା ପାଇଁ ଏତେ ଇଚ୍ଛା ହଉଛି ଆଚ୍ଛା ଯା ତମ ଘରେ ମା ବାବା କ'ଣ କହିବେ ମା ବାପା କହିବ କୋଉଠି ଗୋଟେ ଭଲ ପୁଅ ଦେଖି ବିବାହ କରିଦେ ବୁଝିଲ ଏଇ, ଆଉ ମୋ ମା ବାପା ମଧ୍ୟ ଜାଣିଛନ୍ତି ମୁଁ ତୁମକୁ ଭଲ ପାଉଛି ବୋଲି ଆଚ୍ଛା ହଁ ତମ ପୁରା ସମ୍ପୂର୍ଣ୍ଣ ପରିବାରଟା ପୁରା ପ୍ରେମର ସମ୍ପର୍କରେ ବଢିଛି ନା ହଁ ଆଚ୍ଛା। ମୋ ପିତାକୁ ତୁମେ ଜାଣିନ ଆଚ୍ଛା ସେ ବହୁତ ଲଭ୍ ଷ୍ଟୋରିଆ ଆଚ୍ଛା ହଁ ଏଇ ସତରେ ତମ ଭଳି ଝିଅ ମୁଁ ଜୀବନରେ କେବେ ଦେଖିନଥିଲି ଇମା ଆଉ ସତ କହୁଛ ଗୋଟେ ଝିଅ ହେଇଛ ଝିଅ ହିସାବରେ ରୁହ ଆଉ କାହିଁକି ତମ ପରିଶ୍ରମ ଲାଙ୍ଗୁଛ କହିଲ ଏ ସାରା ଏଇ ମୋ ପା ତୁମକୁ ଭଲ ପାଉଛି ତମେ ପରା ମୋତେ ଭଲ ପାଉଛ ହଁ ହେଲେ ମୁଁ ତମକୁ ଭଲ ପାଉନି ବୁଝି କଣ ପାଇଁ ଏଇ ତୁମ ପରିକା ଝିଅ ଦେଖିନି ଅବୁଝା हुआ कहीं अरे प्रेम प्रेम कही ମୋ ମୁଣ୍ଡ ଖାଅନି ଆଲୋ ପଲ୍ଲବୀ ଗୋରୀ ଏ ସାରା ମାନିବନି ନା ସେଇ ଗୋଟିଏ କଥା ବାରମ୍ବାର କଣ ଆରେ ବାବା ଗୋଟିଏ ହାତରେ ତାଲି ବାଜେନି ଏଇ ହାତରେ ଆଉ ଗୋଟେ ହାତ ମିଶିଲେ ତାଲିଟା ବାଜିଥାଏ ବୁଝିଲ ସେଇଟା ତ ତୁମେ ଦେବ ନା ଏ ହଁ କେମିତି ବୁଝେଇବ ବୁଝି ପାରୁନି କଣ ହେଲା ଯେ ସମନା ହିମ ବସେ ଚାଲିଗା ତୋ ପଟେ ପ୍ରେମ ଭାଷା ଶିଖନା ଚାଲିବେ ତୁ ମତେ ସମନା ହିମ ବସେ ଚାଲିଗା ତୋ ପଟେ ପ୍ରେମ ଭାଷା ଶିଖନା ଚାଲିବେ ତୁ ହାତ ଧରୁଛି ତତେ ନ ଫସା ତୁ ପ୍ରେମ ଜାଲେ
हे भगवान तमे केमितिका पुरुष के जाने मु किछि बुझि ଆରେ पार ମୁଁ ବି ବୁଝିପାରୁନି ତମେ କେମିତିକା ଝିଅ ବୋଲି ए सारा ଜଣେ ଝିଅ ହେଇଛ ଜଣେ ପୁରୁଷ ପିଲାକୁ ଜବରଦସ୍ତି ପ୍ରେମ କରୁଛ କି ଚମତ୍କାର ଦୁନିଆ ए देखो मु कोन आउ काहा को भल पाउछि ए? मु तो मो छुआ दिन शादी को ଯା ମୋ ବାରମ୍ବାର ସେ ଛୁଆ ଦିନ हां ତମ ଭଳି ଝିଅ ମାନଙ୍କୁ ମୁଁ ଠିକ୍ ଦିଛି ବୁଝିଲ ए सारा ତମେ ମାନେ ଗୋଟିଏ ପୁଅକୁ ପଠେଇବା ପାଇଁ ଅନେକ ବିଭିନ୍ନ ପ୍ରକାର କଥା କହିଥାଅ ଆରେ ତମ ବିନା ବଞ୍ଚି ପାରିବିନି ତମ ବିନା ଭୋକ ହେଉନି ଶୋଷ ହେଉନି କେତେ କଥା କହିଥାଅ ଆରେ ବାବୁ সোনা ଗେଲୁ ଧନ এই ଚମତ୍କାର ଶବ୍ଦ କହିଥାଅ ଆଉ ତମର ସ୍ୱାର୍ଥର କାମ ସରିଗଲା ପରେ ଆଉ ଗୋଟିଏ ପୁଅ ପିଲାକୁ ଭଲ ପାଇ ଆମକୁ ଗୋଇଠା ମାରି ଛାଡ଼ି ଚାଲିଯିବ हे मां ଆଉ ना मु सेमितिका जियो न ଏଇ କଥା ବି भल ସମସ୍ତେ पाउछि ଏଇ କଥା ବି ସମସ୍ତେ କୁହନ୍ତି ମୁଁ ସେମିତିକା ଝିଅ ନୁହେଁ ए सारा आहे रसिकर शेखर ଏ आस पाख कुमरा ଆଚ୍ଛା। आस पिराती करा तुम प्रेम डोरी रे बांधी दियो ଆଚ୍ଛା आगो सारा तबीरा এই স্বপ্ন তোমার आए ଛାଡ଼ିଦେବି ଆଉ କ'ଣ କରିବି ଏ ଜବାନି ରସେ ରସେଇ ଦେମି ହେଇଯିବ ଗୋ ଘାୟାଲ ତରେ ଚାକି ଦେଲେ ଭୁଲିନି ପାର ହେଉଥିବ ଗୋ ପାଗଳ ଜବାନି ରସେ ରସେଇ ଦେମି ହେଇଯିବ ଗୋ ଘାୟାଲ ତରେ ଚାକି ଦେଲେ ଭୁଲିନି ପାର ହେଉଥିବ ଗୋ ପାଗଳ ପ୍ରିୟ ବୀର କୁମାର वीर कुमार अस पीरती कर प्रिय वीर कुमार
ବି ବୁଝିପାରୁନି ଏ ସର ଗୋଟେ ଝିଅ ହେଇଛ ଝିଅ ହିସାବରେ ରହି ନ ରହି ଲାଜ ଶ୍ରମକୁ ଫିଙ୍କି ଦେଇ ଗୋଟିଏ ଏମିତି ଜବରଦସ୍ତି ପ୍ରେମ କରିବା ପାଇଁ ଚାଲି ଆସିଛ ଏ ଏଇ ଦୁଇଟି ପବିତ୍ର ମନର ମିଳନକୁ ପ୍ରେମ କୁହାଯାଏଲୋ ଦୁଇଟି ପବିତ୍ରର ଆତ୍ମାର ମିଳନକୁ ପ୍ରେମ କୁହାଯାଏ ଆରେ ମୁଁ ବାରମ୍ବାର କହୁଛି ମୁଁ ସେଇ ଛୋଟବେଳ ସାଥିକୁ ମୋ ହୃଦୟରେ ଜାଗା ଦେଇଛି ବୋଲି ଆରେ କହିଲି ପରା ମୁଁ ତୁମକୁ ଭଲ ପାଉଛି ବୋଲି ମୁଁ ହେଉଛି ତୁମ ଛୋଟ ଦିନର ସାଥୀ ହେଲେ ମୋତେ କ'ଣ କରିବାକୁ ପଡ଼ିବ ଗୋଟିଏ କଥାକୁ ଜିଦ୍ ଧରି ବସିଛ ମୁଁ ପଲ୍ଲବୀ ବୋଲି ହଁ ଆରେ ସଦରେ ତମେ ଯଦି ମୋ ଛୋଟବେଳ ସାଥୀ ପଲ୍ଲବୀ ହେଇଥାଅ ଆଚ୍ଛା ତାହେଲେ ତମେ ମୋତେ ଗୋଟିଏ ଜିନିଷ ଦେଖିପାରିବ କ'ଣ ଆରେ ମୁଁ ତାକୁ ଛୋଟବେଳରେ ହଁ ଗୋଟିଏ ଉପହାର ଦେଇଥିଲି ଗୋଟିଏ ଉପହାର ଦେଇଥିଲ ହଁ ଆଉ ତମ ପାଖରେ ଯଦି ସେ ଉପହାର ଅଛି ତାହେଲେ ମୁଁ ବିଶ୍ୱାସ କରିବି କି ତମେ ଆମର ଛୋଟବେଳ ସାଥୀ ପଲ୍ଲବୀ ବୋଲି ମା ଉପହାର ହଁ ଉପହାର ସତରେ କ'ଣ ତୁମ ପଲ୍ଲବୀକୁ ତୁମେ ଉପହାର ଦେଇଥିଲ আর তুমি পর কହୁছ ମୁଁ ତମ ପଲ୍ଲବୀ ବୋଲି ଯଦି ତମ ପାଖରେ ସେ ଉପହାର ଅଛି ବିଶ୍ୱାସ କରିବେ ନାଇଁ ତ ନାଇଁ ଏ ସର ଏଇ ଦେଖ ତୁମେ ଯେଉଁ ଦେଇଥିବା ଉପହାର ଆଚ୍ଛା ଦେଖିବା ତମକୁ ଏପରି ହଠାତ୍ ସାକ୍ଷାତ କରିବେ ବୋଲି ତୁମେ ଠିକ କହିଛ ମୁଁ ଆଜି ବହୁତ ଖୁସି ପଲ୍ଲବୀ ହଁ ସତରେ ଆରେ ମୁଁ ଏତେ ଖୁସି ଅଛି ଯେ ମୁଁ ବର୍ଣ୍ଣନା ମଧ୍ୟ କରିପାରିବି ସତ କହୁଛ ଆରେ ସତ କହୁଛି ମୁଁ ମଧ୍ୟ ତୁମକୁ ପାଇ ବହୁତ ଖୁସି ଅଛି ସତରେ ସତରେ ଏଇ ହଁ। ଚାଲ ତାହେଲେ ସେଇ ପ୍ରେମ ଆକାଶରେ ଉଡ଼ିଯାଇ ଏଇ ପାହାଡ଼ ପର୍ବତ ଝରଣା କୂଳରେ ଲେଖିଦେବା ଆମ ଦି ଜଣଙ୍କ ସେଇ ପ୍ରେମର ନାଁ ଠିକ ଅଛି ତାହେଲେ ଆସ